गुड मॉर्निंग, वेलकम टू माय चैनल। गुरुजन मान को नमस्कार। छोट पे मान बहुत सारा प्यार आपण मैंने केमती अच्छा आशा कर समस्ते भल रहे। मुझे आपण मान गोटे रोसे कर देखेबी। से रेसीपीटा हूँ पोई शाग जो खाती से पोई जो जो तार जो कढ़ जो फूल सेटा को केमती सारू आलु मूला पोई कढ़ पोई पकईकी चड़चड़ी करती मसला तरकारी करती से देखेबी। आपण मैंने पोई कढ़ जानते कौन जानी मुझे आपण मैं देखाई दूची जो पोई कढ़टा केमी पोई कढ़ यहाँ हूँ देखु ये हूँ पोई पोई ता कढ़ देखु ये हूँ ता कढ़ ता फुल सब देख यू एपट अनुगुल सैड्रे गुड़ाक मिले ना मैंने अनुगुल सैड लोक जाणी ना युवाक आभि आप जानते कौन मुझे जाणी ना कि आम सैड्रे युवा सब पोई पोई केमती मचा कर मड़े थे तादर युवा सब फूल फुटिकी एम सब फल हो सब मानने छोट छोट चिंगुड़ी सुखुआ हूँ मछ हूँ पक कले बहुत टेस्ट लगे। आमती साधा भी कले मूला सारु आलु देखिए रोष करा जाए आउ बहुत टेस्ट भी लगे आटा मुझे आपण मानक देखेबी। आशा करो भिडटी मो रेसीपीटा आपण मानक निश्चित भल लगे आपण आप घर से करूँ आपण खातु आप फैमिली मेम्बर सांगे सेयार करूँ। आशा करो भिडटी निश्चित आपण मानक भल लगे। प्लीज भल लगे मो भिड को लाइक करेंगे सेयार करेंगे सब्सक्राइब करने को केवे भी भूलिए नहीं। आसतु देखा ये पोई कढ़ा तरकारी केमी करूँ आसतु देखा ये हूँ पोई पोई कढ़ युवा देखो पोई कढ़ पोई पोई मूला आलु सारु एगढ़ पकई तरकारी करी। प्रथम मुझे सब पर भल भाव सब धोई धोईकी छाणी रखीदे कहीं पोई पोईटा हूँ बहुत लाल से सारु पोई गुड़ा सब लाल तादर बाहर से भल भाव धोईदे छाणी सब रखीदेपर मु कढ़ाई में पंचफुटन पकेली सोरस आज पकेली से पिज टे भल भाव हो गला ब्राउन कलर पिज आसीगले कौन करी ना ये पर सब रखी ये पर सब पकईदेवी पर पकईदेवी पकईदेला आगे पोईक सारू सब पर पकईक भल भाव भाजीदेवी कहीं पोईटा पोईटा तो आपने जानते लाल सारूटा भी लाल पर गोटे भल भाव संतुल दे जाटा भल भाव मानने तरकटा भल टेस्ट लगे। ये जो मसला मुझे देवी से मसला हूँ जीरा सोरस पिज रसुण बस ये बेस कि नुह जीरा सोरस सोरस भाग टे बेस देवे जीरा पिज रसुण देखिए भल भाव ग्राइंडिंग करदे जमी सी भल भाव पूरा मेल्ट हो ग्राइंडिंग करके रखीदे मसला को पर भल भाव संतुली देखिए भल भाव तेल दे कि तेल टे भल कि देवे गोटे भल संतुली देवे तार जो लाल अंश आज आँचटा को बेस हाए रखे मीडियम रखिए पोईरु तो पोई शाल लाल जिनस मैंने कढ़ई लग जा पूरा मैं भल लगला भाई हाँ चल हेनीप लुण हलदी सब भल भाव पकईदेवी पकई सारापर ताक भल भाव एमती संतुली देवी भल भाव संतुला संतुले टे भल कहीं तार जो जेको मसला हाउक भल न संतुवा संतुले जाटा भल हुए मसला मसली पकड़े तरकटा भल लगे। आम जी पूरा डायरेक्ट कंचा पर मसला देखिए गले अच्छी पर अलग आइटम अच्छे हाँ कंचा पर आम सांगे करहब से ठीक अच्छे कि सब जिनसे भल भाव संतुली देवा घोड़े भल भाव संतुल देवा दे कि तार जो देखते भल भाव टे अधिक समय गोटे संतुलिया को पड़ो संतुलिक मसला दवा सोरस मसला जो जो मसला मुझे करके रखी थी आपण मान कहली से मसला को देवे आपण जी क्वांटिटी पर नहीं थे से क्वांटिटी हिसाब से मसला देवे
ଯଦି ଆପଣ ଅଧିକା ମସଲା ଖାଇବା ପାଇଁ ଚାହୁଁଛନ୍ତି ତ ଅଧିକା ଦେବେ, କିନ୍ତୁ ବହୁତ କମ୍ ମସଲା ଦେବେନି, କି ବହୁତ କମ୍ ହେଇଗଲା ମାନେ ତରକାରୀଟା ପାଣି ପାଣି ଲାଗିବ, ପାଣିଚିଆ ପାଣିଚିଆ ଲାଗିବ, ଟେଷ୍ଟ ଲାଗିବନି। ଆଉ ଆପଣଙ୍କ ସବଜିର କ୍ୱାଣ୍ଟିଟି ଦେଖିକି ଆପଣ ସେହି ହିସାବରେ ମସଲା ଦେବେ, ଦେଇକି ଭଲ ଭାବରେ ତାକୁ ଟିକେ ସନ୍ତୁଳି ଦେବେ, ସନ୍ତୁଳି ଦେବେ ଦେଇକି, ନହେଲେ ତରକାରୀ ସିଧେଇ ଦେବ ତ ଭଲରେ ତାକୁ ଚଲେଇବାକୁ ପଡ଼ିବ, ବେଶୀ ହାଇରେ ଦେବେନି ଗ୍ୟାସ୍କୁ, କାହିଁକିନା ତଳେ ଲାଗିଯାଉଥିବ। ଏ କଥା ପୋଇ ସାରୁ ତାପରେ ସୋରିଷ ମସଲା ଦିଆହେଇଛି, ଆଉ ଭଲ ଭାବରେ ଲାଗିଯାଉଥିବ, ସେଥିପାଇଁ କ'ଣ କରିବେ ନା ମିଡ଼ିୟମରେ ରଖିବେ ଚୁଲାଟାକୁ, ରଖିକି ମୁଁ ଆଗରୁ ତ ଅଲରେଡ଼ି ଲୁଣ ହଳଦୀ ଦେଇଦେଇଥିଲି, ତାପରେ ମୁଁ ଏବେ ଲଙ୍କା ଗୁଣ୍ଡ ଦେଉଛି। ଆପଣ ଯେତିକି ରାଗ ଖାଇବେ ସେହି ହିସାବରେ ଆପଣ ଲଙ୍କା ଗୁଣ୍ଡ ହିଁ ଦେବେ, ଦେଇକି ତାକୁ ଭଲ ଭାବରେ ଚଲେଇକି ତାକୁ ଟିକେ କଷିଦେବେ, ଟିକେ ପରିବାଟାକୁ ଭଲ ଭାବରେ କଷିଦେବେ, କଷି ଦେଇକି ତାକୁ ମାନେ ଟିକେ ଦେଖନ୍ତୁ, ତଥାପି ମୁଁ ମିଡ଼ିୟମରେ ରଖିକି ସୁଦ୍ଧା କେମିତି ମୋର ଟିକେ ତଳ ଟିକେ ଟିକେ ଲାଗିଯାଉଛି, ସେଥିପାଇଁ ଆପଣ ବେଶୀ ହାଇରେ ଦେବେନି, ନେଇକି ଏମିତି ପରିବାକୁ ଭଲ ଭାବରେ କଷିଦେବେ, ଦେଇକି ପାଣି ତା ଦ୍ୱାରା ଯେତିକି ପାଣି ଆପଣ ବେଶୀ ଝୋଳ ଏଇଟାର ରହିବନି, ଏଟା ହେଉଛି ଚଟଚଟି ଟାଇପ୍ର ହେଉଛି ବା ମଖା ମଖା ଯେଉଁଟା କୁହାଯାଏ ଆମର ଭଦ୍ରକ ସାଇଡ଼୍ରେ, ଆମେ ତାକୁ ମଖା ମଖାକୁ ଆମେ କହୁ ଚଟଚଟି ବୋଲି କୁହାଯାଏ, ସେଇଟା ମଖା ମଖା କରିବେ। ଏଇଟା ଦେଖନ୍ତୁ ପୁରା କଷି ହେଇଗଲା, ତାପରେ ମୁଁ ପାଣି ଦେବି, ମିଡ଼ିୟମ୍ ସାଇଜ୍ରେ ପାଣି ଦେବି, କାହିଁକିନା ଅଲରେଡ଼ି କିଛି ପରିବା ଆମର ସନ୍ତୁଳିଟା ବେଳେ ବି ସିଝି ଯାଇଥିବ, ଆଉ କିଛି ପରିବା ଆଉ ଅଳ୍ପ ପାଣି ଦେଇକି ଏମିତି ମସଲାମସଲି ଯେଉଁ କଷାକଷି କଲେ ତା ଭିତରେ ସେ ସିଝିଯିବ, କାରଣ ଏଇଟା ମଖା ମଖା ଟାଇପ୍ର ହେବ, ଝୋଳ ହେବ ନାହିଁ, ସେଥିପାଇଁ ଆପଣ ଅଳ୍ପ ପାଣି ଦେବେ, ଦେଇକି ତାକୁ ଆଗେ ଟିକେ ହାଇ କରିଦେବେ, ସେ ଫୁଟିଯିବ, ଫୁଟିଗଲା ପରେ ତାପରେ ତାକୁ ମିଡ଼ିୟମରେ ରଖିଦେବେ, ଯେକି ସେ ମିଡ଼ିୟମରେ ମାନେ ଅଳ୍ପ ପାଣିରେ ସେ ଭଲ ଭାବରେ ସିଝିଯିବ। ଆଉ ଆପଣ ବେଶୀ ଝୋଳ ରଖିବେନି, ମଖା ମଖା କରିକି ରଖିବେ। ଆଉ ଯଦି ବି ଆପଣ ଆଇଁଷ ପକାଇ ଖାଇବା ପାଇଁ ଚାହୁଁଛନ୍ତି, ମାନେ ଚିଙ୍ଗୁଡ଼ି ମାଛ ହଉ, ଛୋଟ ଛୋଟ ଚିଙ୍ଗୁଡ଼ି ମାଛ ହଉ କି ଛୋଟ ଛୋଟ ଚିଙ୍ଗୁଡ଼ି ଶୁଖୁଆ ହଉ, ତାକୁ ଭଲ ଭାବରେ ଗରମ ପାଣି ଧୋଇଦେବେ, ଧୋଇଦେଇକି ତାକୁ ଭାଜିକି ତେଲରେ ଭଲ ଭାବରେ ତେଲ ଶୁଖୁଆଟା ଭାଜିଦେବେ କି ମାଛକୁ ଭାଜିଦେବେ, ଭାଜିଦେଇକି ହେଇସାରିବ ତ ତରକାରୀଟା ଫୁଟି ଆସିଲା, ଆସିଲେ ଦେଖିବେ ପରିବା ସିଝିଗଲାଣି, ତରକାରୀ ଫୁଟିଗଲାଣି, ସେଇ ଟାଇମ୍ରେ ସେ ଚିଙ୍ଗୁଡ଼ି ମାଛ ହଉ କି ଶୁଖୁଆ ହଉ ପକାଇଦେବେ, ଆଉ ଦେଖିବେ ବହୁତ ଟେଷ୍ଟ ବି ଲାଗିବ, ମାଛ ଶୁଖୁଆ ମାଛଟା ହଉ କି ଚିଙ୍ଗୁଡ଼ି ମାଛ ହଉ, ଚିଙ୍ଗୁଡ଼ି ଶୁଖୁଆ ପକାଇବେ, ଦେଖିବେ ବହୁତ ତରକାରୀ ଆହୁରି ଟେଷ୍ଟ ଲାଗିବ, ବହୁତ ଭଲ ଲାଗିବ, କାରଣ ମୁଁ ଆଜି ତ ମୋର ଗୁରୁବାର, ସେଥିପାଇଁ ମୁଁ ଆଉ ଆଜି ଆଇଁଷ ପକାଇଲି ନାହିଁ, ସାଧା କଲି। ଦେଖନ୍ତୁ ଏଇଟାକୁ ଭଲ ଭାବରେ ଦେଖନ୍ତୁ ମଖା ମଖା ହେଇଗଲା, ମୁଁ ପାଣି ଦେଇକି ଘୋଡ଼େଇ ଦେଇଥିଲି, ମୋର ପରିବା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା, ମୁଁ ଏଟାକୁ ତରକାରୀଟା ମୋର ହେଇଗଲା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା, ମୁଁ ତାକୁ ଏବେ ଆଉ ଅନ୍ୟ ଗୋଟେ ଜାଗାକୁ ଉଜାଡ଼ି ଦେଉଛି। ତା'ପରେ ମୁଁ ଆଜି ତ ଆଜି ଖାଲି ଏଇ ତରକାରୀ ଲଗେଇ ତ ଆଜି ଆମେ ଖାଇ ହେବନି, ସେଥିପାଇଁ ମୁଁ ତା ସାଙ୍ଗକୁ ଡାଲି କରିଥିଲି। ଆଉ ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଯେକି ଆଉ ଗୋଟେ ଆଇଟମ୍ ମୁଁ ଆଜି କରିଥିଲି, ଏଇଟା ସାଧାରଣତଃ ଗାଁମାନଙ୍କରେ ବି କରାଯାଏ, ଆମେମାନେ ବି ସେଇଟା ଘରେ ବି କରିକି ଖାଉଛୁ, ଯେ କି ଯେଉଁ ଶାଗ ଭଜା ଯାଏ, ମୂଳା ପତ୍ର ଆଉ ଫୁଲକୋବି ପତ୍ର, ଏମିତି ବନ୍ଧାକୋବି ପତ୍ର, ଏମିତି ସବୁ ପକାଇକି ପୋଇ ପତ୍ର ପକାଇକି ସବୁ ପତ୍ର ପକାଇକି ଭାଜିଲେ ଦେଖିବେ ସେ ଭଜାର ଟେଷ୍ଟ ପୁରା ଅଲଗା ଆସେ, ବହୁତ ବଢ଼ିଆ ବି ଲାଗେ ଖାଇବା ପାଇଁ ସେ ଟେଷ୍ଟ ଶାଗଟା। ସେଥିପାଇଁ ମୁଁ ମୂଳା ଆମର ଆସିଥିଲା, ମୁଁ ମୂଳା ପତ୍ରକୁ ପୋଇ ପତ୍ରକୁ ଆଉ ଫୁଲକୋବି ତା ପତ୍ରକୁ ଏସବୁ ପତ୍ର ପକାଇକି ତାକୁ ମୁଁ କାଟିକି ଧୋଇ ଧୋଇକି ରଖିଛି, ସେ ଶାଗଟା ଏଠି ମୁଁ ଭାଜିବି। ଆଉ ଆଗେ ମୁଁ ଡାଲିଟାକୁ ଛୁଙ୍କ ଦେଇଦେବି, ତାପରେ ମୁଁ ଶାଗଟା ଭାଜିବି। ଏଇଟା ମୁଁ ଡାଲି ପାଇଁ ଆଜି ହରଡ଼ ଡାଲି କରିଥିଲି, ଆଉ ଆମ ହରଡ଼ ଡାଲିକି ଛୁଙ୍କ ଦେଇଦେଲି, ଦେଲା ପରେ ମୁଁ ତାପରେ ଶାଗଟା ଭାଜିବି, ଯେଉଁ ଶାଗଟା ମୁଁ ଆପଣମାନଙ୍କୁ କହୁଥିଲି ସେ ଶାଗଟା ଭାଜିବି। ଆଜି ଆମ ଡିନରରେ ସରି ଆଜି ଆମର ଲଞ୍ଚରେ ଆଇଟମ୍ ହେଉଛି ସେ ଯେଉଁ ସାରୁ ଆଳୁ ମୂଳା ତାକୁ ଚଟଚଡ଼ି, ହରଡ଼ ଡାଲି, ଶାଗ ଭଜା ଆଉ ଟମାଟୋ ଖଟା। ଟମାଟୋ ଖଟା ମୁଁ ଆଜି କରିନାହିଁ, ମୁଁ କାଲି କରିଥିଲି, ସେ ଟମାଟୋ ଖଟାଟା ଆମର ରହିଛି, ସେଆକୁ ଆଜି ଗରମ କରିକି ଆମେ ଖାଇବୁ। ଆଉ ଆମର ଲଞ୍ଚରେ ଏତିକି ଆଇଟମ୍ ଆମର ପ୍ରିପେୟାର ହେଇଛି ଲଞ୍ଚରେ ଖାଇବା ପାଇଁ, ଆଉ ଆଜି ଗୁରୁବାର ସାଧା, ଯେଥିପାଇଁ ହେଉଛି ଡାଲି ତ ଆମର ଅଲରେଡ଼ି ହେଇଗଲାଣି, ମୁଁ ଡାଲିକି ଉଜାଡ଼ି ଦେବି, ଦେଇକି ତା'ପରେ ମୁଁ ସେ ଯେଉଁ ଶାଗ କହୁଥିଲି ଯେଉଁ ସବୁ ମୂଳା ମୂଳା କୋବି କୋବି ପତ୍ର ମୂଳା ପତ୍ର ସାରୁ ସରି କୋବି ପତ୍ର ଆଉ ଫୁଲକୋବି ପତ୍ର ସବୁ ପତ୍ର ପକାଇକି ପୋଇ ପତ୍ର ପକାଇକି ଯେଉଁ ଶାଗ କାଟିକି ଭାଜିବି, ସେ ଶାଗଟା ମୁଁ ଆଜି ଭାଜିବି, କେମିତି କିଛି ନୁହଁ, ସିମ୍ପୁଲ ଛୁଙ୍କ ଦେବେ, ଯେମିତି ଆପଣ ପିଆଜ ରସୁଣ ଛୁଙ୍କ ଦେଉଛନ୍ତି ସେମିତି ସିମ୍ପୁଲ ଛୁଙ୍କ ଦେବେ, ଆଉ ସେମିତି ଟିକେ ଜିରା ସୋରିଷ ଟିକେ ଦେଇଦେବେ, ଦେଲା ପରେ ତା'ପରେ କଢ଼େଇ ବସିବେ, ଜିରା ସୋରିଷ ଦେଇଦେବେ, ଅଦା ସରି ରସୁଣ ପିଆଜ ଆଉ କଞ୍ଚା ଲଙ୍କା ତା ଦେହରେ ପକାଇଦେବେ,
ଏଇଟା ହେଉଛି କଞ୍ଚା ଲଙ୍କା, ଇଏ ହେଉଛି ସାଇଡ଼୍ରେ ମୁଁ ଦେଖିବି ଆପଣମାନଙ୍କୁ, ଇଏ ପିଆଜ, ତା'ପରେ ଇଏ ହେଉଛି ରସୁଣ। ମୁଁ କଞ୍ଚା ଲଙ୍କା ଗୋଟେ ପରେ ପକାଏ, କାହିଁକିନା କଞ୍ଚା ଲଙ୍କା ଫାଷ୍ଟ ତେଲରେ ଗରମ ତେଲରେ ପକାଇଦେବା ସେ ଚଚ ଚଚଡ଼ ହେଇକି ଚାରିଆଡ଼େ ଛିଟକିକି ପଡ଼େ, ମୋତେ ବା ଡର ଲାଗେ। ମୁଁ ସେଇଥିପାଇଁ ମୁଁ ପିଆଜ ରସୁଣ ପକାଇ ସାରିଲା ପରେ ଯାଇକି ମୁଁ ପକାଏ କଞ୍ଚା ଲଙ୍କାକୁ ପକାଏ। ସେଇଟା ହେଇଗଲା ପରେ ଶାଗଟା ପକାଇଦେବେ। ଶାଗଟା ଟିକେ ମୂଳା ଶାଗ, ଟିକେ ମାନେ ଟିକେ ଟିକେ ପିତା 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 ଟାଇପ୍ର ଲାଗେ, ସେଥିପାଇଁ ଯଦି ଆପଣମାନଙ୍କୁ ପିତା ପିତା ଲାଗୁଛି ଭଲ ଲାଗୁନି ଖାଇବା ପାଇଁ, କ'ଣ କରିବେ ନା ଶାଗଟା ଅଧା ହେଇସାରିଲା ପରେ କ'ଣ କରିବେ ନା ତା ପୁରା ମାନେ ହାଲକା ଚିନି ଅଳ୍ପ ଦେଇଦେବେ, ଦେଇଦେଇକି ଭାଜିଦେବେ, ଦେଖିବେ ଟିକେ ଜଷ୍ଟ ଟିକେ ଟିକେ ମିଠା ଲାଗିବ। ଆପଣ ଯେତିକି ମିଠା ଶାଗ ଖାଇବା ପାଇଁ ଚାହୁଁଛନ୍ତି ସେତିକି ହିଁ କରିବେ। ଆଉ ଯଦି ହାଲକା ଶାଗରେ ବି ହାଲକା ମିଠା ହେଲେ ଭଲ ଲାଗେ, କାରଣ ମୋର ପୋଇ ପତ୍ର ଟିକେ କମ୍ ଥିଲା ଆଉ ମୂଳା ପତ୍ର ଟିକେ ଅଧିକା ଅଛି, ସେଥିପାଇଁ ମୁଁ ପଛରେ ବି ଟିକେ ଚିନି ଟିକେ ଦେଇକି ତାକୁ ଗରମ କରିକି ଆମେ ଖାଇଲୁ। ଆଉ ଆମର ତ ମୋର ଶାଗ ତ ଅଲରେଡ଼ି ଶାଗଟା ତ ମୁଁ ବସେଇଦେଲି, ଶାଗ ତ ମୋର ହେଇଯିବ। ଆଜି ଆମେ ଲଞ୍ଚ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆଉ ଆଶା କରିବି ମୋ ଭିଡ଼ିଓଟି। ଇଏ ହେଉଛି ଧନିଆ ପତ୍ର, ଧନିଆ ପତ୍ରକୁ ବି ଟିକେ ପକାଇଦେବେ ତା ଫେଭର ପାଇଁ, ଯାହାହେଲେ ଧନିଆ ପତ୍ର ତ ସମସ୍ତଙ୍କୁ ବହୁତ ପସନ୍ଦ, ସବୁ ଜିନିଷରେ ଧନିଆ ପତ୍ର ପକାଇଲେ ଭଲ ଲାଗେ, ଅଲରେଡ଼ି ଶାଗର ତ ପକାଇଲେ ଆହୁରି ବଢ଼ିଆ ଟେଷ୍ଟ ଲାଗେ। ଆଉ ପକାଇକି ତାକୁ ଭଲ ଭାବରେ ଲୁଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ଦେଇକି ତାକୁ ପୁରା ସିମ୍ କରିଦେବେ, ସିମ୍ କରିକି ତାକୁ ପୁରା ଘୋଡ଼େଇ ଦେବେ, ଭଲ ଭାବରେ ଚଲାଇ ଦେବେ, ତଳ ଉପର କରିଦେବେ। ଲୁଣ ପକାଇଛନ୍ତି, ମସଲା ତେଲ ଦିଆହେଇଛି, ଛୁଙ୍କ ଦିଆହେଇଛି, ତାକୁ ଭଲ ଭାବରେ ତଳ ଉପର କରି ତାକୁ ଚଲାଇ ଦେବେ। ଚଲାଇ ଦେଇକି ତାକୁ କ'ଣ କରିବେ ନା ତାକୁ ଘୋଡ଼େଇ ଦେବେ, ପୁରା ଜାକି ଦେବେ ପରିବାଟାକୁ, କାରଣ ସିଝିବ ନା, ତା ସବୁ ପତ୍ର ମୂଳା ପତ୍ର ବି ଟିକିଏ ଟାଣ ଅଛି, କୋବି ପତ୍ର ଏସବୁ ଟାଣଟେ ଅଛି, ତାକୁ ବୋଲି ଘର ଘୋଡ଼େଇ ଦେବେ, ଜାକି ଚୁକି ଦେଇକି ଘୋଡ଼େଇ ଦେଇକି ତାକୁ ସିମ୍ କରିଦେବେ। ବେଶୀ ହାଇରେ ଦେବେ କି ଦେବେନି କି ମିଡ଼ିୟମ୍ ଦେବେନି, ପୁରା ସିମ୍ କରିଦେବେ, କରିଦେଇ କରିଦେବେ ଦେବେ। ମୋର ଅଲରେଡ଼ି ଶାଗ ତ ହେଇସାରିଲା, ଆମେ ବି ଆପୁ ଆଜି ଲଞ୍ଚ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ମୁଁ ଯେଉଁ ଆଇଟମ୍ ତ ସବୁ ଆଜି ଲଞ୍ଚରେ ଆମେ ଲଞ୍ଚ କରିବୁ ସେଇଟା ତ ମୁଁ ଆପଣମାନଙ୍କୁ ଆଗୁଆ ମୁଁ କହିସାରିଛି। ଆଉ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ପ୍ଲିଜ୍ ମୋ ଭିଡ଼ିଓକୁ ହେଲ୍ପ କରନ୍ତୁ, ଏ ଭିଡ଼ିଓଙ୍କୁ ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ମୋ ମନ ଖୋଲା ସ୍ନେହ ଆଉ ଭଲ ପାଇବା ମୋ ଚ୍ୟାନେଲ୍କୁ ଆବଶ୍ୟକ। ଆପଣ ମନ ଖୋଲିକି ଆଶୀର୍ବାଦ କରନ୍ତୁ, ସ୍ନେହ କରନ୍ତୁ, ଭଲ ପାଆନ୍ତୁ, ମୋ ଚ୍ୟାନେଲ୍କୁ ଆପଣ ହେଲ୍ପ କରନ୍ତୁ। ଆପଣଙ୍କ ବିନା ମୋ ଚ୍ୟାନେଲ୍ ଆଗକୁ ଯାଇପାରିବନି। ଯଦି କିଛି ମୋ ଭିଡ଼ିଓରେ ମିଷ୍ଟେକ୍ ହେଉଛି ମୋତେ ପ୍ଲିଜ୍ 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 କମେଣ୍ଟ ସେକ୍ସନ୍ରେ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ନିଶ୍ଚିତ ତା'ର ସଂଶୋଧନ କରିବି। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଆଜି ନିଶ୍ଚିତ ଭଲ ଲାଗିବ। ଆପଣମାନେ ଲଞ୍ଚ କଲେଣି କି ନାହିଁ ମୋତେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରି କୁହନ୍ତୁ। ଆଉ ଆପଣ ମାନେ ଏସବୁ ଗାଁରେ ଗାଁରେ ମୁଁ ଯେଉଁ ଏଇ ପୋଇଟା ଏଠି ଅନୁଗୁଳ ଡିଷ୍ଟ୍ରିକ୍ଟରେ ପୋଇ ମିଳେ ନାହିଁ, ଏଇ ଯେଉଁ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଏଇ ଯେଉଁ ପୋଇ ମିଳେ, ଯେଉଁ ଚାଷ ପୋଇ ଯେଉଁଟା ସାଙ୍ଗ ସାଙ୍ଗେ ମାନେ ଅଗ ପୋଇକି କାଟିକି ଆଣିକି ବିକନ୍ତି, ସେଇଟା ପୁରା ନରମ ନରମ ଲାଗେ, ଚୋବେଇବା ପାଇଁ ଭଲ ଲାଗେ ନା। ଆମେ ସବୁ ଆମ ସେପଟ ଆମ ଭଦ୍ରକ ସାଇଡ଼୍ରେ ଆମର ସବୁ ଏଇଭଳିଆ ପୋଇ ଆମେ ସବୁ ଖାଉ, ଯିଏକି ପୋଇ ଗଛ ଲଗା ହେଇଥିବ, ତାପରେ ମଞ୍ଚା କରାହେଇଥିବ, ସେ ମଞ୍ଚାରେ ସବୁ ପୋଇ ମାଡ଼େ, ତା ଦ୍ୱାରା ସବୁ ଫୁଲ କଢ଼ ହେଇଥାଏ, ତାକୁ ଆମେ ଏମିତି ଶୀତ ଦିନ ବେଶୀ ଫୁଲ ଫୁଟିଥାଏ, କଢ଼ ହେଇଥାଏ, ଆଉ ଭଲ ଲାଗେ, ବହୁତ ଭଲ ଲାଗେ ଖାଇବା ପାଇଁ। ଏମିତି ତାକୁ ଭାଜିଲେ ବି ସାରୁ, ଏମିତି ପୋଇ ନାଡ଼ି ପନିରେ ପକାଇ ଭଜା ହେଲେ ବି ସେ ଆହୁରି ପୁରା ପୁରା ଶୁଖା ଶୁଖା ହେଇକି ଭଜା ହେଇଥିବ, ପଖାଳ ବାଙ୍ଗସା ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆଉ ଯାହା ହେଲେ ବି ଗାଁର ସ୍ୱାଦ ନିହାତି ମାନେ କୁହନ୍ତି ନା ନିଆରା, ଗାଁ ହିଁ ଗାଁ, ତା ଗାଁର ଆମେ ଯାଇଥିଲୁ, ଏସବୁ ପୋଇ ଫୋଇ ଦେଖିକି ମୋର ବହୁତ ଲୋଭ ହେଲା, ସେଠି କରିକି ଖାଇଥିଲି, ପୁଣି ଏଠି ସାଙ୍ଗରେ ଧରିକି ନେଇକି ଆସିଥିଲି। ଆଉ ମୁଁ ଏଇଟା ଆପଣମାନଙ୍କୁ ଏଇ ରେସିପିଟା ଦେଖେଇ ବୋଲି ଦେଖେଇ ପାରିନଥିଲି, ମୁଁ ତେମିତି ବାହାଘରରେ ଯାଇଥିଲି, ବାହାଘରରେ ସେଠି ଆମର ସେଠି ଜଣଙ୍କ ରିଲେସନ୍ର ବାହାଘର ହେଉଥିଲା, ଯିଏକି ମୁଁ ତ ଆପଣମାନଙ୍କୁ ସେ ଭିଡ଼ିଓ ସବୁ ସେୟାର କରିଛି, ଆପଣମାନେ ତ ନିଶ୍ଚିତ ଦେଖିଥିବେ। ଆଉ ରହିଗଲେ ଯେଟିଆ ଦେଖେଇ ପାରିଲିନି, ଆଉ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ପୋଇ କରି ପୋଇ ସାରୁ ରେସିପି ଆଜି ଆପଣମାନଙ୍କୁ ଦେଖେଇବି, କାହିଁକିନା ଏପଟ ସାଇଡ଼୍ରେ ମୁଁ ଯେତେବେଳେ ଏମାନଙ୍କୁ ସବୁ ଦେଖେଇଲି, ଏମାନେ କହିଲେ ଆମେ କ'ଣ ପୋଇ ଏମିତି କ'ଣ ମାଡ଼େ, ଏମିତି କ'ଣ କଢ଼ ହୁଏ, ସେମାନେ ସବୁ ଆଶ୍ଚର୍ଯ୍ୟ ହେଇଗଲେ, ସେଥିପାଇଁ ଆମେ କହିଲୁ ନାହିଁ। ଆଉ ଏଠି ସବୁ ଦେଖିଲି ଯେମିତି ଅନୁଗୁଳ ଡିଷ୍ଟ୍ରିକ୍ଟ ଲୋକ ଯେଉଁ ଅଛନ୍ତି ମୋ ପାଖରେ ସବୁ ଅଛନ୍ତି, ଘର କରି ରହିଛନ୍ତି, ଭଡ଼ା ଲୋକ ବି ଅଛନ୍ତି, ସେମାନେ କହିଲେ ଏମିତି କ'ଣ ପୋଇ କଢ଼ ଏମିତି ହୁଏ, ଏମିତି ତା ଫୁଲ ଫୁଟେ ଏମିତି ହୁଏ, ଆମେ କହିଲୁ ହଁ ଏମିତି ମଞ୍ଚାରେ ମାଡ଼େ, ଏମିତି ଶୀତ ଦିନ ହୁଏ,
ଆଉ ଅନ୍ୟ ସିଜନରେ ବି ଶୀତ ଦିନରେ ଏମିତି ଫୁଲ ଫୁଟେ, ତା'ର ବି କଢ଼ ହୁଏ, ତା'ର ଯେଉଁ ମଞ୍ଜିଟାକୁ ମାନେ ମଞ୍ଜିଟା ପାକଳ ହେଇଯାଏ, ବେଶୀ ପାକଳ ମଞ୍ଜିଟା ଖାଇବାକୁ ଭଲ ଲାଗେନି, କାହିଁକିନା ଆମ୍ବିଳା ଲାଗେ ଆଉ ଟାଣ ଟାଣ ଲାଗେ, ଖାଇ ହୁଏନି। ଏତେ ନରମ ନରମ ଥିବ, ଆହୁରି ବି ଯଦି କଢ଼ କଢ଼ ହେଇଥିବ, ନେଇକି ତାକୁ ସାଧା କରି ଖାଆନ୍ତୁ, ଭାଜିକି ଖାଆନ୍ତୁ, କି ଯେଉଁ ଆପଣମାନଙ୍କୁ ମୁଁ କହିଲି ଚିଙ୍ଗୁଡ଼ି ଶୁଖୁଆ ହଉ, ମାଛ ହଉ, ପକେଇକି ଖାଆନ୍ତୁ ନା, ଦେଖି ବହୁତ ଟେଷ୍ଟ ଲାଗିବ। ଆଉ ଆମେ ତାକୁ ଛୋଟବେଳୁ ଖାଇ ଆସିଛୁ, ଆଉ ଏବେ ବି ଖାଉଛୁ, ଭବିଷ୍ୟତରେ ବି ନିଶ୍ଚିତ ଖାଇବୁ। ଆଉ ମୁଁ ଆଶା କରୁଛି ମୋର ଯେଉଁ ଦେଶୀ ଖାଇବାଟା, ମୋର ଯେଉଁ ମୋ ଗାଁର ଯେଉଁ ଖାଇବାଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ, କାହିଁକିନା ଏପଟରେ ମୁଁ ସମସ୍ତେ ଦେଖିଲି ଯେ ସମସ୍ତେ ହସିଲେ, କହିଲେ ଆରେ ଆଶ୍ଚର୍ଯ୍ୟ ପୁରା ହେଇଗଲେ, କହିଲେ ଆରେ ଏମିତି କ'ଣ ପୋଇର କଢ଼ ଅଛି, ଏମିତି କ'ଣ ପୋଇର କ'ଣ ଏମିତି ଫୁଲ ହୁଏ, ଏମିତି ବଡ଼ ହୁଏ। ଆମେ କହିଲୁ ହଁ, ଆମ ସେପଟ ଆମ ସାଇଡ଼୍ରେ ଆମର ଏମିତି ସବୁ ପୋଇ, ଆମେ ଏମିତି ସବୁ ମାନେ ଚାଳିଆ ଘର ହଉ କି ନହେଲେ ଛାତ ହଉ ନହେଲେ ଇଏ ମଞ୍ଚା ହଉ, ଏମିତି କରିକି ସବୁ ମଡ଼େଇଥିବେ, ଆଉ ପୁରା ଫୁଲ କଢ଼ କଢ଼ ହେଇଥିବ, ଫୁଲ ଫୁଟିଥିବ, ଫଳ ବି ତା ଫଳଟା ବହୁତ ନରମ ନରମ ଥିବ, ସେଇ ଟାଇମ୍ରୁ ଆଣିକି ଆମେ ସବୁ ଆମର ସମସ୍ତେ ଆମ ସେପଟ ସାଇଡ଼୍ରେ ସମସ୍ତେ ଖାଆନ୍ତି। କ'ଣ ଧନୀ କ'ଣ ଗରିବ କିଛି ଫରକ ନାହିଁ, ପରିବା ପାଖରେ ଧନୀ ଗରିବର କିଛି ଡିଫରେନ୍ସ ବି ନାହିଁ, ଏଇଟା ଗରିବ ଖାଇପାରିବ, ଧନୀ ବି ଖାଇପାରିବ। ଆଉ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ, ଆଉ ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, କନଜସ୍ କେବେ କରିବେନି, ଆଉ ଆପଣ ରିଲେସନ୍ମାନଙ୍କ ସାଙ୍ଗରେ ସେୟାର୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ନୂଆ ଏକ ଭିଡ଼ିଓରେ।